ନୀଳଗିରିର ପ୍ରମୁଖ ନିର୍ମାଣାଧୀନ 4 ଲେନ୍ ରାସ୍ତା କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି କଲେ ପୂର୍ବତନ ବିଧାୟକ। ଗତକାଲି ଅପରାହ୍ନରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀରେ ନୀଳଗିରି ଉପଖଣ୍ଡର ପ୍ରମୁଖ ରାସ୍ତା ଭାବରେ ପରିଗଣିତ 4 ଗୋଟି ନିର୍ମାଣାଧୀନ ରାସ୍ତା କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ବର୍ତ୍ତମାନ ନୀଳଗିରି ଝରଣଘାଟି ରାସ୍ତା ପ୍ରଥମେ କୁହାଗଲା 4 ଲେନ୍ ହେଇଗଲା। ଇଏ ଝରଣଘାଟି ଆମର ଶେରଗଡ଼, ସେ ରାସ୍ତା 4 ଲେନ୍ ହେବ। କେନ୍ଦ୍ରମନ୍ତ୍ରୀ ଆସିକି ଉଦ୍ଘାଟନ କଲେ, ଶୁଭ ଦେଲେ, କିନ୍ତୁ ସେଟା ଦେଖାଗଲା ଠିକ୍ ଆପଣଙ୍କର ସଦର ନିର୍ବାଚନ ମଣ୍ଡଳୀ ଶେଷରେ ଗଡ଼ଜାତ ଭିତରକୁ ଆସିବା ପୂର୍ବରୁ ସେ ରାସ୍ତା ବନ୍ଦ ହେଇଗଲା, 4 ଲେନ୍ ବନ୍ଦ ହେଇଗଲା। ଏପର୍ଯ୍ୟନ୍ତ 4 ଲେନ୍ ହେଉନି, ଯାହା ହେଇଛି ହେଇଛି, ସେ ଆମ୍ବଡ଼ିଆ ଛକ ପର୍ଯ୍ୟନ୍ତ ହେଇଛି। ବର୍ତ୍ତମାନ ଦେଖା ହେଉଛି ମଝିରେ ମଝିରେ ଆପଣ ଯାଇକି ଦେଖିଲେ ଝରଣଘାଟି ପର୍ଯ୍ୟନ୍ତ ମଝିରେ ମଝିରେ ଖଣ୍ଡେ ଖଣ୍ଡେ ଡବଲ ଲାଇନ୍ ହେଇଛି, 4 ଲେନ୍ ନାହିଁ। ସେଟା କାହା ପଇସା ରହୁଛି ମୁଁ ଜାଣିନି। କେନ୍ଦ୍ର ସରକାର ତ ସ୍କିମ୍ କରିଥିବେ, ଆସିକି କେନ୍ଦ୍ର ମନ୍ତ୍ରୀ ଶୁଭ ଦେଇଥିଲେ। ତ ବର୍ତ୍ତମାନ ସେଟା ରାଜ୍ୟ ସରକାର ଟଙ୍କା କି କେନ୍ଦ୍ର ସରକାର ଟଙ୍କା ମୁଁ ଜାଣିନି, କି 2 ଟଙ୍କାକୁ ହରଫେର କରିକି ଠିକାଦାର ଆଉ ଇଏ ସବୁ ଖାଇଗଲେ, ଆପଣଙ୍କର ବା ଅଫିସର ବସି ଖାଇଗଲେ। ନୀଳଗିରି ମିତ୍ରପୁର ରାସ୍ତା, ମିତ୍ରପୁର ବଇଞ୍ଚା ରାସ୍ତା, ଶେରଗଡ଼ ଝରଣାଘାଟି ରାସ୍ତା ଓ ନୀଳଗିରି ବଉଳଗଡ଼ିଆ ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି। କୌଣସି କାର୍ଯ୍ୟ ସଠିକ୍ ଢଙ୍ଗରେ ହେଉନଥିବାରୁ କେବଳ ଅର୍ଥ ଆତ୍ମସାତର ଅଭିଯୋଗ କରି ଏହାର ଭିଜିଲାନ୍ସ ତଦନ୍ତ ହେଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି କହିଥିଲେ। ଏଭଳିକି ରାସ୍ତା ପାର୍ଶ୍ୱରୁ ଗଛ କାଟିବା, ଇଲେକ୍ଟ୍ରିକ୍ ଖୁଣ୍ଟି ଉଠାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବେହିସାବି ଖର୍ଚ୍ଚ ହେଉଥିବାରୁ ଏହାର ଭିଜିଲାନ୍ସ ତଦନ୍ତର ଜରୁରୀ ଆବଶ୍ୟକତା ରହିଛି ବୋଲି କହିଥିଲେ ପୂର୍ବତନ ବିଧାୟକ। ନୀଳଗିରିରୁ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।